ବାତ୍ୟା ୟଶର ପ୍ରଭାବ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦ୍ୱୀପରେ। ସକାଳୁ ତୁହାକୁ ତୁହା ବର୍ଷା ସହିତ ପବନ ହେଉଥିବା ବେଳେ ଚାରିଟା ପରେ ସମ୍ପୂର୍ଣ୍ଣ କଳା ମେଘରେ ଆଚ୍ଛାଦିତ ରହିଛି ଏବଂ ବର୍ଷା ମଧ୍ୟ ହେଉଛି, ଯାହାକୁ ଲକ୍ଷ୍ୟ କରି ପାରାଦ୍ୱୀପ ମ୍ୟୁନିସିପାଲିଟି ପକ୍ଷରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମାଇକ୍ ଯୋଗେ ସୂଚନା ଦିଆଯାଇଛି। ମୁଖ୍ୟତଃ ସମୁଦ୍ରକୂଳିଆ ଷଣ୍ଢକୁଦ, ନୂଆବଜାର ଓ ନେହେରୁ ବଙ୍ଗଳା ସ୍ଥିତ ବସ୍ତି ଅଞ୍ଚଳରେ ପ୍ରଚାର କରାଯାଇଛି। କାଲି ସକାଳୁ ସୁଦ୍ଧା ସମସ୍ତ ଲୋକଙ୍କୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯିବ। ଯେଉଁମାନେ ନ ଯିବେ ସେମାନଙ୍କୁ ଜୋର ଜବରଦସ୍ତି ନେବା ପାଇଁ ମଧ୍ୟ ପ୍ରଶାସନ ପ୍ରସ୍ତୁତ ରହିଛି। ଚିହ୍ନଟ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀ ତଥା ନୋଳିଆ ସାହି ସ୍କୁଲ, ପୋସ୍କୋ ବିଲ୍ଡିଂ, ଆକ୍ୱାରିୟମ, ପାରାଦ୍ୱୀପ କଲେଜକୁ ଯଥାଶୀଘ୍ର ଚାଲି ଯାଆନ୍ତୁ। ଏକ ବିଶେଷ ସୂଚନା, ଦୟାକରି ଧ୍ୟାନ ଦିଅନ୍ତୁ, ବାତ୍ୟା ପ୍ରକୋପ